ଜୟ ଜଗନ୍ନାଥ ବନ୍ଧୁ। ଗିରିଜା ଶଙ୍କରଙ୍କ ଖଟି ଉଦ୍ୟୋଗକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ଏବଂ ଶୁକ୍ରବାର, ଏଇ 2 ଦିନ ଏଥର ଦୀପାବଳି ପଡ଼ୁଛି। ଏ ଦୀପାବଳି ହିନ୍ଦୁମାନଙ୍କର କେବଳ ଗୋଟେ ପବିତ୍ର ପର୍ବ ନୁହଁ, ଏହାର ମାନ୍ୟତା ବହୁବିଧ। ନିଜର ସମସ୍ତ ଇଚ୍ଛାକୁ, ସମସ୍ତ କାମନାକୁ, ଯେମିତି ଯଶ, ସଫଳତା, ଦୈବୀ ଶକ୍ତି, ସମ୍ମାନ, ଧନ, ଐଶ୍ୱର୍ଯ୍ୟ, ସୁଖମୟ ଜୀବନ, ଏସବୁ ପ୍ରାପ୍ତ କରିବା ପାଇଁ ଏ ଦୀପାବଳି ଗୋଟେ ପ୍ରକୃଷ୍ଟ ସମୟ। ମୁଁ ଆପଣଙ୍କୁ ଦୁଇଟି ଯନ୍ତ୍ର ଏବଂ ତାକୁ ସିଦ୍ଧ କରିବାର ଅତି ସରଳ ଉପାୟ କହିବି, ଯେଉଁଥିରେ ଆପଣଙ୍କୁ ଜୀବନରେ ସଫଳତା ପ୍ରାପ୍ତି ହେବ, ଯଶ, ସମ୍ମାନ, ଐଶ୍ୱର୍ଯ୍ୟ ସମସ୍ତ କଥା ପ୍ରାପ୍ତି ହେବ। ପ୍ରଥମେ ଏ ଯନ୍ତ୍ର ଦୁଇଟିକୁ ଦେଖନ୍ତୁ। ଯନ୍ତ୍ର ଦୁଇଟି ଦୀପାବଳି ବ୍ୟତୀତ ରବି ପୁଷ୍ପ ଯୋଗରେ ବା ରବିବାର ପୁଷ୍ପ ନକ୍ଷତ୍ର ଯେଉଁଥିରେ ପଡ଼ିଥିବ, ରବି ପୁଷ୍ପ ଯୋଗରେ ଆକୁ ମଧ୍ୟ ସିଦ୍ଧ କରାଯାଇପାରିବ। ଏଇଠି ହେଉଛି ଦ୍ୱିତୀୟ ଯନ୍ତ୍ର। ଦ୍ୱିତୀୟ ଯନ୍ତ୍ରଟି ସିଦ୍ଧ କରାଯାଏ, ମୁଁ ତା'ର ଡିଟେଲ୍ସ କହିବି ଆପଣଙ୍କୁ। କିନ୍ତୁ ପ୍ରଥମ ଯନ୍ତ୍ରଟି କେବଳ ଲେଖାଯିବ ଏବଂ ଦୀପାବଳି ରାତିରେ ହିଁ କରାଯିବ। ଏଇ ଯନ୍ତ୍ରଟି ଅନ୍ୟ ସମୟରେ ମଧ୍ୟ କରାଯାଇପାରିବ। ଏହାର ସ୍କ୍ରିନସଟ୍ ରଖିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ, କିମ୍ବା ଗୋଟେ କାଗଜରେ ଲେଖି ନିଅନ୍ତୁ। ସଂଖ୍ୟା ତତ୍ତ୍ୱ ଉପରେ ପର୍ଯ୍ୟବେସିତ, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ, ସହଜ ସରଳ ଉପାୟ, ଦୀପାବଳିରେ କାମନା ସିଦ୍ଧିର ତାନ୍ତ୍ରିକ ଉପାୟ। ଯନ୍ତ୍ରକୁ କେଉଁ ଭଳି, କେଉଁ ସମୟରେ, କେମିତି ଆପଣ ସିଦ୍ଧ କରିବେ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ କହିବି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଯଦ୍ୟପି ମୁଁ ଆଗକୁ ବହୁତ ଗୁଡ଼ାଏ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିବ। ତନ୍ତ୍ର କହିଲେ ଲୋକମାନଙ୍କ ଭିତରେ ଗୋଟେ ଅହେତୁକ ଭୟ ଜାତ ହୁଏ, ସତ ନା? କିନ୍ତୁ ତନୁ ରକ୍ଷୟତି ଇତି ତନ୍ତ୍ର। ଯେ ଶରୀରକୁ ରକ୍ଷା କରେ, ସେ ତନ୍ତ୍ର। ବୈଦିକ ଉପଚାର ଆମର ଆଭ୍ୟନ୍ତରୀଣ ଅନ୍ତରୀଣ ଶକ୍ତିକୁ ଜାଗ୍ରତ କରେ, କିନ୍ତୁ ତନ୍ତ୍ର ଉପଚାର ସ୍ୱୟଂ ମାଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ପରବର୍ତ୍ତୀ ସମୟରେ ଅତି କ୍ଲିଷ୍ଟ କରିଦିଆଯାଇଛି ଏବଂ ଲୋକମାନଙ୍କର ତାଙ୍କ ତନ୍ତ୍ର ପ୍ରତି ଗୋଟେ ଭୟ ସୃଷ୍ଟି ହେଇଛି, ଯେମିତି ଗୁଣି ଗାରେଡ଼ି। ତନ୍ତ୍ର ସେଇଆ ନୁହଁ। ଯନ୍ତ୍ର ଏବଂ ତାହାକୁ ମନ୍ତ୍ର ମାଧ୍ୟମରେ ସିଦ୍ଧ କରିବା ହେଉଛି ତନ୍ତ୍ର, ଯାହାକି ପାର୍ଥିବ ଜିନିଷକୁ ଆମକୁ ପ୍ରଦାନ କରିଥାଏ। ବୈଦିକ ମନ୍ତ୍ର କିମ୍ବା ବୈଦିକ ସାଧନା ଆମର ପାର୍ଥିବ ଜିନିଷ ଆମକୁ ପ୍ରଦାନ କରେ ନାହିଁ, କିନ୍ତୁ ତନ୍ତ୍ର ତାହା କରେ। ହଁ, ତନ୍ତ୍ରର ଦୁଇଟି ପ୍ରକାରର ପ୍ରୟୋଗ ବିଧି ରହିଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୁରୀ ଦିଆଯିବ, ଆପଣ ଫଳ କାଟିବେ, ପରିବା କାଟିବେ, ସୁବିଧାରେ ଖାଇପାରିବେ। ତାହା ସକାରାତ୍ମକ ପ୍ରୟୋଗ ଏବଂ ଆପଣଙ୍କୁ ପ୍ରାପ୍ତି ମଧ୍ୟ ସେମିତି ହେବ। କିନ୍ତୁ ଯଦି ଆପଣ ସେଇ ଛୁରୀଟିକୁ କା ପେଟରେ ଭୁସିଦେବେ, ତାହା ନକାରାତ୍ମକ ପ୍ରୟୋଗ ଏବଂ ଆପଣଙ୍କୁ ମଧ୍ୟ ଫାଶୀ ହେଇଯାଇପାରେ। ତେଣୁ ଆମେ ଆମର ବିଚାର ହେଉଛି ମୁଖ୍ୟ ଜିନିଷ। ଆମେ କେଉଁ ବିଚାରରେ ଅଛୁ? ଆମେ ଯଦି ସକାରାତ୍ମକ ବିଚାର ସହିତ ଏଇ ଯନ୍ତ୍ରକୁ କାମରେ ଲଗାଉ, ତାହାହେଲେ ଇଏ ମହାଲକ୍ଷ୍ମୀଙ୍କର ଯନ୍ତ୍ର। ଏ ଯନ୍ତ୍ର ଆପଣଙ୍କୁ ଯଶ, ଐଶ୍ୱର୍ଯ୍ୟ, ସମ୍ମାନ ସମସ୍ତ କିଛି ପ୍ରଦାନ କରିବ। ତେବେ ବର୍ତ୍ତମାନ ଆସିବା, ଏ ଯନ୍ତ୍ରକୁ ସିଦ୍ଧ କରିବା କେମିତି? ପ୍ରଥମ ଯନ୍ତ୍ର, ପ୍ରଥମ ଯନ୍ତ୍ରଟିକୁ ଆପଣ ଦୀପାବଳି ଦିନ ରାତିରେ ନିଜ ଦୋକାନ, ଯଦି ଦୋକାନ କିଛି ଅଛି, ତାହେଲେ ନିଜ ଦୋକାନରେ ଆପଣ ରାତିରେ ଯନ୍ତ୍ରଟିକୁ ଲେଖିପାରିବେ। ଦୋକାନର କୌଣସି ଜାଗାରେ ବା ଐଶାନ୍ୟ କୋଣରେ ଯଦି ଲେଖିବେ ଭଲ, ନହେଲେ ବାହାରକୁ ଦେଖାଯାଉଥିବା ଭଳି କିଛି ଜାଗାରେ ଆପଣ ତାକୁ ଲେଖିପାରିବେ। ସେଥିରେ କଲମ ରୂପେ ବ୍ୟବହାର କରିବେ ଆମର ଡାଳିମ୍ବ କାଠିକୁ। ଗୋଟେ ଡାଳିମ୍ବ କାଠିକୁ କଲମ ଭଳି କରିଦେବେ ଏବଂ ତା'ର ଇଙ୍କ କ'ଣ ହେବ? ରକ୍ତ ଚନ୍ଦନ। ଆପଣଙ୍କୁ ରକ୍ତ ଚନ୍ଦନ ଯେକୌଣସି ଚେରମୂଳି ଦୋକାନରେ ମିଳିଯିବ କିମ୍ବା ପୂଜା ପାଠ ଦୋକାନରେ ମିଳିଯିବ ଅତି ସହଜରେ। ଆପଣ ଏଇ ଯନ୍ତ୍ରଟିକୁ ଶୁଦ୍ଧପୂତ ଭାବରେ ସ୍ନାନ ଶୌଚ ହେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଏ ଯନ୍ତ୍ରଟିକୁ କେବଳ ଲେଖିଦିଅନ୍ତୁ, କାନ୍ଥରେ ହେଉ ଲେଖିଦିଅନ୍ତୁ, ନହେଲେ କୌଣସି ତମ୍ବା ପତ୍ର ମିଳିଯିବ, ତମ୍ବା ପତ୍ର ହେଉ ନହେଲେ ଭୃଜପତ୍ର ହେଉ, ତା ଉପରେ ସେଇ ଡାଳିମ୍ବ କଲମରେ ଏବଂ ରକ୍ତ ଚନ୍ଦନରେ ଆପଣ ତାକୁ ଲେଖିଦେଇବେ ଏବଂ ଲେଖିଦେଲା ପରେ ତାକୁ ବନ୍ଧେଇ, କାଚ ବନ୍ଧେଇ କରିଦେଇକି ଆମର ଦୋକାନରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟିକ ଉନ୍ନତି ହେବ। ତାକୁ ପ୍ରତ୍ୟେକ ଦିନ ଗୋଗୁଳର ଧୂପ ଦେବେ, କଦାପି ଝୁଣାର ଧୂପ ଦେବେ ନାହିଁ। ଏବଂ ଏହାକୁ ଯେତେବେଳେ ପୂଜା କରିବେ ଧୂପ ଦେବେ, ଦୀପ ଟିକେ ଦେବେ, ଘିଅ ଦୀପ ଦେବେ, ତେଲ ଦୀପ ଦିଆଯାଏନି। ପୁଷ୍ପ ଆପଣ ପଦ୍ମ, ପାରିଜାତ, ସୁଗନ୍ଧିତ ପୁଷ୍ପ ଆପଣ ପ୍ରଦାନ କରିପାରିବେ ଯନ୍ତ୍ରକୁ। ସ୍ୱୟଂ ମହାଲକ୍ଷ୍ମୀ ସ୍ୱରୂପ ଚିନ୍ତା କରି ଆପଣ ଏଇ ଯନ୍ତ୍ରକୁ ଧୂପ ଦୀପ ନୈବେଦ୍ୟ ଦେଇପାରିବେ। ଯେତେ ସାଧାରଣ ଭାବରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ଲେଖିଦିଅନ୍ତୁ ଆପଣ, ଆପଣ ନିଶ୍ଚିତ ଭାବେ ତା'ର ସୁଫଳ ଅଚିରେ ପାଇବେ। ଦ୍ୱିତୀୟ ଯନ୍ତ୍ରଟି ୟାଠାରୁ ଟିକେ କ୍ଲିଷ୍ଟ, କିନ୍ତୁ ଇଏ ଯନ୍ତ୍ର ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ଯନ୍ତ୍ର ଅଛି ଦରିଦ୍ରତା କଦାପି ଆସିବ ନାହିଁ। ଆପଣଙ୍କୁ ସୁଖ, ସମ୍ମାନ, ଐଶ୍ୱର୍ଯ୍ୟ ଏସବୁ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଏ ଯନ୍ତ୍ରକୁ ଭୃଜପତ୍ର ଉପରେ ଆପଣ ଅଷ୍ଟଗନ୍ଧ, ଅଷ୍ଟଗନ୍ଧ ମିଳିଯିବ ଆପଣଙ୍କୁ। ଅଷ୍ଟଗନ୍ଧରେ ଭୃଜପତ୍ର ଉପରେ ସେଇ ଡାଳିମ୍ବ କାଠି, ଡାଳିମ୍ବ କାଠିରେ ଆପଣ ଭୃଜପତ୍ର ଉପରେ ଲେଖିଦେବେ। ଯନ୍ତ୍ରଟିକୁ ଦେଖି ଦେଖି ଲେଖିଦେବେ, ସ୍କ୍ରିନସଟ୍ ନେଇଯାଇଛନ୍ତି। ଏବଂ ଏହାର ମନ୍ତ୍ର ହେଉଛି ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ। ପୁନର୍ବାର କହିଦେଉଛି, ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ପ୍ରଥମେ ଗୋଟେ ପିଢ଼ା ବା ଆସନ, ଯେକୌଣସି ଆସନ କରିବେ, ଆସନ ଉପରେ ଗୋଟେ ରଙ୍ଗ କନା ହେଉ, ରଙ୍ଗ ଗାମୁଛା ହେଉ, ଯାହା କିଛି ଲାଲ ରଙ୍ଗର ବିଛେଇ ଦେବେ। ତାପରେ ଯନ୍ତ୍ରକୁ ଲେଖିଲା ପରେ ସ୍ଥାପନ କରିବେ, ଅଷ୍ଟଗନ୍ଧରେ ଲେଖିକିରି ସ୍ଥାପନ କରିବେ। ଭୃଜପତ୍ର ହେଉ କିମ୍ବା ଯଦି ମନେକର ତାମ୍ରପାତ୍ର ଉପରେ ଲେଖୁଛନ୍ତି ତାହେଲେ ତା ଉପରେ ଅଷ୍ଟଗନ୍ଧ ବୋଳି ଦେବେ, ତାକୁ ସ୍ଥାପନ କରିବେ। ଯେମିତି ଆମେ ଦେବତାଙ୍କୁ ପୂଜା କରୁଛୁ ସେମିତି ଠିକ୍ ସେମିତି ଏଇ ଗୋଟିଏ ମନ୍ତ୍ରରେ ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଲ କମଲାଲୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ ଗନ୍ଧ ସମର୍ପୟାମି, ଗନ୍ଧଂ ନମଃ ବା ଗନ୍ଧଂ ସମର୍ପୟାମି, ଯାହା ଆପଣ କହିପାରିବେ। ନହେଲେ ଚିନ୍ତା କରନ୍ତୁ, ଯଦି ମନ୍ତ୍ର ଇଏ କରୁନାହାନ୍ତି ତାହେଲେ କେବଳ ମନରେ ଚିନ୍ତା କରନ୍ତୁ, ମୁଁ ଗନ୍ଧ ବା ଚନ୍ଦନ ମାଆଙ୍କୁ ଅର୍ପଣ କରୁଛି, ସିନ୍ଦୁର ମାଆଙ୍କୁ ଅର୍ପଣ କରୁଛି, ପୁଷ୍ପ ମାଆଙ୍କୁ ଅର୍ପଣ କରୁଛି, ଧୂପ ଦେଉଛି, ଦୀପ ଦେଉଛି, ଏ ପ୍ରକାର ଚିନ୍ତା କରନ୍ତୁ ଏବଂ ଦେଖାନ୍ତୁ, ସେ ଯନ୍ତ୍ରକୁ ଦେଖାନ୍ତୁ। ଗୋଟିଏ ଏସବୁ ତ କରିବେ, କିନ୍ତୁ କରିବେ ନାହିଁ କ'ଣ? ଏଇ ଯନ୍ତ୍ର ଯେହେତୁ ଶ୍ରୀ ମହାଲକ୍ଷ୍ମୀଙ୍କର ଯନ୍ତ୍ର, ତେଣୁ ଏଠି ଘଣ୍ଟି ବାଦନ କରିବେ ନାହିଁ। ଯଦି ଶଙ୍ଖ ରହିଛି ତାହେଲେ ଶଙ୍ଖ ବାଦନ କରନ୍ତୁ, ବହୁତ ବଢ଼ିଆ ହେବ। କିନ୍ତୁ ଯଦି ଶଙ୍ଖ ନାହିଁ ଚିନ୍ତା ନାହିଁ, କିନ୍ତୁ ଘଣ୍ଟି ବାଦନ କଦାପି କରିବେ ନାହିଁ। ଯନ୍ତ୍ରକୁ ସ୍ଥାପନ ପାଇଁ ଯଦି ଚାଉଳର କିଛି ଗୋଟେ ଜାଗା ଚାଉଳ ରଖିକିରି ତା ଉପରେ ଯଦି ଯନ୍ତ୍ରକୁ ରଖିବେ ତାହେଲେ ମଧ୍ୟ ଭଲ ହେବ। ଯଦି ନାହିଁ ତାହେଲେ ରଙ୍ଗ କନାଟିଏ ପକାଇକି ଯନ୍ତ୍ରକୁ ରଖନ୍ତୁ, ଅଷ୍ଟଗନ୍ଧରେ ଲେଖିକି ଆପଣ ଚନ୍ଦନ ସିନ୍ଦୁର ସବୁ ଟିକେ ଦେଇକି ଯେମିତି ପୂଜା କଲେ, ପୂଜା କରିସାରିବା ପରେ ପଦ୍ମମାଳା, ପଦ୍ମ, ପାରିଜାତ, ସୁଗନ୍ଧିତ ପୁଷ୍ପ ଏସବୁ ଦେଲେ, ମୁଣ୍ଡିଆ ମାଇଲେ, ଭକ୍ତିର ସହକାରେ ଏଇ ଯେଉଁ ମନ୍ତ୍ର ମୁଁ କହିଲି, ଏ ମନ୍ତ୍ରକୁ 1008 ଥର ଜପ କରିବେ। ଆପଣଙ୍କୁ କମଲଗଟ୍ଟା କୁହାଯାଏ, ପଦ୍ମ ମଞ୍ଜିର ଯେଉଁ ମାଳା, ପଦ୍ମାକ୍ଷ ପଦ୍ମମାଳା ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ, ଚେରମୂଳି ଦୋକାନରେ ବିକା ହେଉଛି, ମିଳିଯିବ। ସେଇ ମାଳାରେ 108 ମାଳାରେ ଆପଣ 1008 ଥର ତାକୁ ଜପ କରିବେ ଏଇ ମନ୍ତ୍ରକୁ ଏବଂ ମନ୍ତ୍ରକୁ ଜପ କଲା ପରେ ଆପଣ ମନ୍ତ୍ର ସମର୍ପଣ କରିବେ। ଗୁହ୍ୟାତି ଗୁହ୍ୟ ଗୁପ୍ତୃତ୍ୱଂ ଗୃହାଣଂ ସତ୍କୃତ ଜପଂ ସିଦ୍ଧିର୍ଭବତୁ ମେ ଦେବୀ ତତ୍ପ୍ରସାଦାତ୍ ମହେଶ୍ୱରୀ। ବାମକରେ ଜପ ଜଳଂ ସମର୍ପୟାମି। ଏ ପ୍ରକାର ମନ୍ତ୍ର କହିକି ଆପଣ କରିବେ। ଯଦି ମନ୍ତ୍ର କହିପାରୁନାହାନ୍ତି, ମନ୍ତ୍ରଟି ଘୋଷିକି ମନେ ରଖିଦେଇପାରନ୍ତି ବା ଲେଖି ଦେଇପାରନ୍ତି। ଯଦି କରିପାରୁନାହାନ୍ତି, ତାହେଲେ କିଛି ଚିନ୍ତା ନାହିଁ, ଖାଲି ଜଳ ସମର୍ପଣ କରିଦେବେ। ଅନ୍ୟ ଗୋଟିଏ ପାତ୍ରରେ ଜଳ ଟିକେ ନେଇକି ସମର୍ପଣ କରିଦେବେ ନା 1008 ଜପ ପରେ। ଏବଂ ତାପରେ 108ଟି ଆହୁତି, ମାତ୍ର ଅଧା କିଲୋ ଘିଅ, କିନ୍ତୁ ଭଲ ଘିଅ, ଶୁଦ୍ଧ ଗାଈ ଘିଅ ନେବେ ଏବଂ ଖଇର କାଠର ସମିଧ ବା ହୋମ କାଠ ଯାହାକୁ କୁହାଯାଏ, ସମିଧ ନେବେ, ତାକୁ ହୋମ କରିବେ, 108ଟି ଆହୁତି ଦେବେ। ସେଇ ମନ୍ତ୍ର, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଲ କମଲାଲୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓଂ ମହାଲକ୍ଷ୍ମୀ ନମଃ। ଏହାଦ୍ୱାରା ପୁନଃ 101 ଥର ଆପଣ ହାତରେ ପାଣି ଧରିକି ସେଇ ମନ୍ତ୍ର ଜପ କରିବେ। ହୋମ ପରେ ସେଇ ମନ୍ତ୍ର ଜପ କରିବେ ଏବଂ ସମର୍ପଣ କରିବେ। ପାଣି ଧଇଲେ, ମନ୍ତ୍ର ପଢ଼ିଲେ, ଜଳ ସମର୍ପୟାମି, ଯନ୍ତ୍ର ସିଦ୍ଧ ହେଇଯିବ ନି। ଏମିତି ବହୁତ ହଜାର ହଜାର ଯନ୍ତ୍ରର ବର୍ଣ୍ଣନା ଅଛି। ଆମର ତନ୍ତ୍ରଶାସ୍ତ୍ର ଗୋଟେ ଛୋଟିଆ ଶାସ୍ତ୍ର ନୁହଁ, ବିଶାଳ ଶାସ୍ତ୍ର। ଏବଂ ଏଇ ସନାତନୀ ପରମ୍ପରା ଭିତରେ ଏଇ ଯେଉଁ ସାଧନା, ଏଇ ଯେଉଁ ଯନ୍ତ୍ର, ଇଏ ଏମିତି ଭାବେ, ଇଏ ସମ୍ପୂର୍ଣ୍ଣ ପରୀକ୍ଷିତ। ଇଏ ଏମିତି ଭାବରେ କାମ କରେ, ଆପଣ ଚିନ୍ତା ବି କରିନଥିବେ। ଆପଣ ନିଜେ କରିପାରିବେ ଏସବୁ, କାହା ପାଖକୁ ଯିବା ଦରକାର ନାହିଁ। ଆପଣ ନିଜେ ବସିକି ସବୁକିଛି କରିପାରିବେ, ନିଜ ପାଇଁ କରିପାରିବେ। ନିଜ ପାଇଁ ନିଜେ କଲେ ଆପଣଙ୍କ ଭିତରେ ଗୋଟେ ଆତ୍ମତୃପ୍ତି ଆପଣଙ୍କୁ ମିଳିବ। ତେଣୁ ନିଜେ ହିଁ କରନ୍ତୁ, କାହାର ସହଯୋଗ ସାହାଯ୍ୟ ନେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଠି ଆଉ ଗୋଟେ ମୂଳ କଥା କହି ରଖୁଛି। ଯଦି ଆପଣ ଠିକ୍ ସମୟରେ ଏଇ ଜିନିଷଟିକୁ ନ କଲେ, ତାହେଲେ ତା'ର ସୁଫଳ ଆପଣଙ୍କୁ ମିଳିନପାରେ। କାହିଁକିନା ଆମର ନକ୍ଷତ୍ର ବିଜ୍ଞାନର ବହୁତ ମାନ୍ୟତା ରହିଛି। ଦୀପାବଳି ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଅକ୍ଟୋବର 31 ତାରିଖ, ତୁଳା 15 ଦିନ, ଗୁରୁବାର ଦିନ 3ଟା 25 ମିନିଟ୍ରୁ ଅମାବାସ୍ୟା ଆରମ୍ଭ ହେବ। ଗୁରୁବାର ଦିନ 3ଟା 25 ମିନିଟ୍ରୁ ନଭେମ୍ବର 1 ତାରିଖ ଶୁକ୍ରବାର ଅପରାହ୍ନ 5ଟା 54 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଯେ ଗୁରୁବାର ଦିନ ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ରୁ 8 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ମେଷ ଲଗ୍ନ ରହୁଛି। ମେଷ ଏବଂ ବିଛା ଲଗ୍ନ, ଏଇ ଦୁଇଟି ଲଗ୍ନ ଏଇ ଯନ୍ତ୍ର ସାଧନା ପାଇଁ ବଡ଼ ପ୍ରକୃଷ୍ଟ ସମୟ। ତେଣୁ ଗୁରୁବାର ଦିନ, ପୁନଃ କହିଦେଉଛି, ଗୁରୁବାର ଦିନ ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ରୁ 8 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ମେଷ ଲଗ୍ନ ରହୁଛି। ତେଣୁ ଆମେ ସବୁ ସଜାସଜି ଆଗରୁ କରିଦେଇଥିବା। ଠିକ୍ 6ଟା 8 ମିନିଟ୍ ହେଲେ ମନ୍ତ୍ର ଜପ ଆରମ୍ଭ କରିବା। ଜପ ଯେତେ ସମୟ ଚାଲୁଛି ଚାଲୁ, କିଛି ଅସୁବିଧା ନାହିଁ। ଗୋଟେ କଳସ ସ୍ଥାପନ କରନ୍ତୁ। ସମସ୍ତେ ଜାଣିଛନ୍ତି କଳସ ସ୍ଥାପନ କରିବା, ଦେଖିଛନ୍ତି ମଧ୍ୟ। କଳସ ସ୍ଥାପନ କଲା ପରେ ଓಂ ଗଂ ଗଣପତ୍ୟାଦି ଦ୍ୱାବିଂଶ ଦେବେଭ୍ୟୋ ଆବାହୟାମି ସ୍ଥାପୟାମି ଗନ୍ଧ ପୁଷ୍ପାକ୍ଷତେନ ଅର୍ଚ୍ଚନୀୟଂ କରୋମି। ଯଦି ମନ୍ତ୍ର କହିପାରୁନାହାନ୍ତି, ନୀରବରେ କଳସରେ ମନରେ ଚିନ୍ତା କରନ୍ତୁ, ଗଣେଶଙ୍କ ସହିତ ସମସ୍ତ ଦେବାଦେବୀ ଏଠି ବିରାଜମାନ କରନ୍ତୁ, ମନରେ କୁହନ୍ତୁ। କଳସକୁ ଗନ୍ଧ ପୁଷ୍ପ ଧୂପ ଦୀପ ଦେଖାନ୍ତୁ, ନୈବେଦ୍ୟ କରନ୍ତୁ, ହାତରେ ଜଳ ଧରନ୍ତୁ, ପାଣି ଧରନ୍ତୁ ଏବଂ ମନ ଭିତରେ ସଂକଳ୍ପ କରନ୍ତୁ। ମନ ଭିତରେ ମୋର ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ଧନ ସମ୍ପଦା ପ୍ରାପ୍ତି ପାଇଁ, ଯଶ ସମ୍ମାନ ପ୍ରାପ୍ତି ପାଇଁ ଯାହା କିଛି ଆପଣ ଚିନ୍ତା କରୁଛନ୍ତି, ଯାହା କିଛି ସେ ସବୁକୁ ଚିନ୍ତା କରନ୍ତୁ ଏବଂ ମା ଭଗବତୀ ସେସବୁ ପ୍ରାପ୍ତି କରିସାରିଲେଣି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମା ଆଶୀର୍ବାଦ କରିସାରିଲେଣି, ଏ ପ୍ରକାର ଚିନ୍ତା କରିକି ଜଳ ପାତ୍ରରେ ପକାନ୍ତୁ। ସଂକଳ୍ପ ଆପଣଙ୍କର ହେଇଗଲା। ମନ ଭିତରେ ସଂକଳ୍ପ କରିବା ସବୁଠୁ ଆମେ ପୂଜା, ତାପରେ ଜପ 1008 ଜପ କଲା ପରେ ଜପ ସମର୍ପଣ, ତାପରେ 108 ଆହୁତି ହୋମ, ତାପରେ ହାତରେ ଜଳ ନେଇକି 11 ଥର ଜଳ ସମର୍ପଣ ସେଇ ଗୋଟିଏ ମନ୍ତ୍ରରେ। ବଡ଼ ସୁନ୍ଦର ଭାବରେ ଏ କାର୍ଯ୍ୟଟି ହେଇପାରିବ। ଯଦି ଆପଣ ଗୁରୁବାର ଦିନ କରିପାରୁନାହାନ୍ତି, 9ଟା 18 ମିନିଟ୍ରୁ 11ଟା 24 ମିନିଟ୍ ସକାଳ ଶୁକ୍ରବାର ଦିନ 9ଟା 18 ମାନେ 9ଟା 20 ମିନିଟ୍, 9ଟା 20 ମିନିଟ୍ରୁ ଆପଣ ପୂଜା ଆରମ୍ଭ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ଫଳ ପ୍ରାପ୍ତି ହେବ। ମୁଁ ଆକୁ ବହୁବାର ପରୀକ୍ଷା କରିଛି, ବହୁ ଜାଗାରେ ପରୀକ୍ଷା କରିଛି, ଉନ୍ନତି ବି ହେଇଛି। ମୁଁ ନିଜ ପାଇଁ ମୁଁ କରିଛି। ଧନ୍ୟବାଦ। ଆଜି ଏତିକି। ପରବର୍ତ୍ତୀ ସମୟରେ ଏମିତି ହଜାର ହଜାର ଯନ୍ତ୍ର ରହିଛି, ଯାହା ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବି, ଯଦ୍ୱାରା ଆପଣ ଲାଭବାନ ହେବେ ନିଶ୍ଚୟ। ଧନ୍ୟବାଦ। ଭଲ ଲାଗିଲେ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯଦ୍ୱାରା କି ମୁଁ ଯେଉଁ ପୋଷ୍ଟ କରିବି ଆପଣଙ୍କ ପାଖରେ ନିଶ୍ଚିତ ଭାବେ ତା'ର ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ।